ସାଙ୍ଗମାନେ, ଆଜି ଟିକେ ମୁଁ ବାହାରିଛି ବୁଲିଯିବାକୁ ଲିଙ୍ଗରାଜ ମନ୍ଦିର। ସେଥିପାଇଁ ଦେଖୁନାହାନ୍ତି, ସକାଳୁ ସକାଳୁ ସବୁ କାମ ଦୁଃଖ ସାରି ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ବାହାରି ସାରିଲା ବେଳକୁ 12ଟା ବାଜିଗଲା। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ପାଖରେ ରେଡ଼ି ହେଉଥିଲି। ଏଠି ଦେଖନ୍ତୁ, ଆମେ ଚାଲି ଚାଲିକି ଯାଉଛୁ, ମାନେ ଲାଡୁଲୁ ଆଉ ତା ବାବା ଆଗରେ ଯାଉଛନ୍ତି, କାହିଁକିନା ସେମାନେ ମନ୍ଦିର ଦେଖିଛନ୍ତି, ମୁଁ ଦେଖିନି। ସେଥିପାଇଁ ମୁଁ ତାଙ୍କୁ ଫଲୋ କରିକି ଯାଉଛି। ଭୁବନେଶ୍ୱରର ଗୋଟେ କଥା ହେଲା, ଏତେ ସାରା ଗାଡ଼ି ଘୋଡ଼ା ଦେଖୁନାହାନ୍ତି, ଶହ ଶହ ଗାଡ଼ି ଘୋଡ଼ା ଯାଉଛି, କିନ୍ତୁ କେହି ଗୋଟେ ଆମକୁ ନେଉନାହାନ୍ତି। ଯାହାକୁ ବି ପଚାରିଲା ବେଳକୁ ସେମାନେ କହୁଛନ୍ତି, ନା ଆମେ ଯିବୁନି, ଆଉ କେଉଁ ଗାଡ଼ି ଦେଖ। ଫାଇନାଲି ଆମେ ଆସିକି ଟାଉନ୍ ବସ୍ରେ ବସିଗଲୁ। ଆଉ ବସ୍ରେ ଯିବାବେଳେ ଦେଖିଲି ରାମ ମନ୍ଦିର, ଦେଖିକି ଟିକେ ଭିଡ଼ିଓ ବନେଇ ଦେଇଥିଲି ଆଉ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇଥିଲି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ବସ୍ରୁ ଓହ୍ଲେଇଲା ପରେ ଗୋଟେ ଆଇସ୍କ୍ରିମ୍ ବାଲାକୁ ଲାଡୁଲୁ ଦେଖିଦେଲା, ଆଉ ତାର ଯେଉଁ ଜିଦି, ଆଇସ୍କ୍ରିମ୍ ଗୋଟେ ନ ଖାଇବା ପର୍ଯ୍ୟନ୍ତ ରଖେଇ ଦେଲାନି। ଆଇସ୍କ୍ରିମ୍ ଗୋଟେ ଧଇଲା, ତାପରେ ତା ବାବାଙ୍କ ସହିତ ଚାଲି ଚାଲିକି ଆଗେ ଆଗେ ଯାଉଛି, ଆଉ ମୁଁ ସେମାନଙ୍କୁ ଫଲୋ କରିକି ତାଙ୍କ ପଛେ ପଛେ ଯାଉଛି, କାହିଁକିନା ପ୍ରଥମ ଥର ମୁଁ ଲିଙ୍ଗରାଜ ମନ୍ଦିର ଦେଖିବାକୁ ଆସିଛି। ସାଙ୍ଗମାନେ, ଆପଣମାନେ ଲିଙ୍ଗରାଜ ମନ୍ଦିର ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଭିତରକୁ ତ ମୋବାଇଲ ଆଉ କିଛି ଜିନିଷ ଛଡ଼ାଯାଉନି, କେବଳ ଭୋଗ ଆଉ ପୂଜା ସାମଗ୍ରୀ, ତା ସହିତ ପଇସା ପତ୍ର ହିଁ ନେଇପାରିବେ। ତାପରେ କ'ଣ, ଆମେ ବାହାରୁ ବାହାରୁ ଟିକେ ଫଟୋ ଭିଡ଼ିଓ କରିଦେଲୁ, ଆଉ ଲାଡ଼ଲୁକୁ ତା ବାବା ଟିକେ ଧଇଲେ। ମୁଁ ତାପରେ ମନ୍ଦିର ଭିତରକୁ ଯାଇକି ଘଣ୍ଟେ 2 ଘଣ୍ଟା ମନ ପୁରେଇକି ବୁଲିବାଲିକି ଦେଖିକି ଆଇଲି। ଏତେ ସୁନ୍ଦର ଲାଗିଲା ମୋତେ ମନ୍ଦିର, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ଆମ ପୂର୍ବପୁରୁଷର ରାଜାମାନେ ଏତେ ସୁନ୍ଦର ପଥରକୁ ଜଏଣ୍ଟ କରି କରିଛନ୍ତି, ମୋତେ ଜମା ବି ବିଶ୍ୱାସ ହେଉନଥିଲା। ଦେଖିଲା ପରେ ଯାଇକି ମୁଁ ବିଶ୍ୱାସ କଲି। ତାପରେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଲାଡ଼ଲୁ ତା ବାବାଙ୍କୁ ପୁରା ପାଗଳ କରିସାରିଲାଣି। ତାପରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଦୋକାନୀ ଗୁଡ଼ାକ ଅଛି, ଦେଖିଲା ପରେ ଲାଡ଼ଲୁ ଖାଲି ସେଇଠିକି ଦୌଡ଼ିଲା। ବାବା ମୁଁ ୟାକୁ ନେବି, ମାମା ମୁଁ ୟାକୁ ନେବି, ଏମିତି କରି ଜିଦି କଲା। ତାରି ପାଖରେ ଆମର ଟାଇମ୍ ଘଣ୍ଟେ ପାଖାପାଖି ପଳେଇଲା। ତାପରେ ଆମେ ବାହାରିଲୁ ଟିକେ କେଦାରଗୌରୀ ମନ୍ଦିର ବୁଲିଯିବାକୁ। ଆଉ ଗଲା ବାଟରେ ଦେଖନ୍ତୁ, କେତେ ବଡ଼ ପୋଖରୀ ଦେଖିଲି, ଯେଉଁଟା ଲିଙ୍ଗରାଜ ପାଖରେ ଅଛି, ଆଉ ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି, ଆଉ ବହୁତ ସାରା ଲୋକ ବି ଏଠି ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଲିଙ୍ଗରାଜ ପାଖାପାଖି ଦେଖୁଛନ୍ତି କି ନାହିଁ, କମେଣ୍ଟରେ କହିବେ। ତାପରେ ଆମେ କୁଆଡ଼େ ଗଲୁ ଆଉ କ'ଣ କ'ଣ ସବୁ କଲୁ, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।